ଆଜିଠାରୁ ଆରମ୍ଭ ହୋଇଛି ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବଗମରା କାଇସାହି ସ୍ଥିତ ମିଶ୍ର ପଡ଼ିଆରେ ଆଜିଠାରୁ ଆରମ୍ଭ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ 4 ଦିନ ଧରି ଚାଲିବ। ଆଜିର ଉଦ୍ଘାଟନୀ ମ୍ୟାଚ୍କୁ ଗେଲଟୁଆ ସରପଞ୍ଚ ସରୋଜ କୁମାର ଦାସ ଉଦ୍ଘାଟନ କରିଥିବା ବେଳେ ଅନ୍ୟପଟେ ଯୁବ ସମାଜସେବୀ ରାଜେଶ କୁମାର ଶତପଥୀ ଯୋଗ ଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍ରେ ବାଣିଟିଆ ଓ ବିଦାଙ୍ଗ ଟିମ୍ ମଧ୍ୟରେ ଆୟୋଜିତ ହୋଇଥିଲା, ଯାହାକି ବାଣିଟିଆ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 90 ରନ୍ କରିଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରି ବିଦାଙ୍ଗ ଟିମ୍ 2 ୱିକେଟ୍ ହରାଇ 91 ରନ୍ କରି ଜିତିବା ସହ ସେମିଫାଇନାଲରେ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି। ଆସନ୍ତା 26 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।